ଆଜ୍ଞା ଓଲେ ଟିକେ ଦିନ ପୂର୍ବରୁ ଆପଣଙ୍କୁ ଦେଖେଇଥିଲି ମୋର ଅଣ୍ଡ୍ରା ପାଣିରେ ପଡ଼ିକି ସେ ଉଷ ପିଇକି ବାହାଘରରେ କେମିତି ଉତୁଲୁ ଗୁମା ହଉଥିଲା। ଛାଡ଼ ତା ନାଁ ଧରନି, ମୋର ଫରେଷ୍ଟେସନ ହେଇଯାଉଛି ମନରେ। କିନ୍ତୁ ଆଜିକାଲି ବାହାଘରର ଆଜ୍ଞା ସଂଜ୍ଞା ବଦଳି ଗଲାଣି, ଆଉ ବାହାଘର ଦେଖିଲେ ସତରେ ଆଜି ନାଗୁଛି କି ନାହିଁ, ଲୋକମାନେ ସତରେ ବଦଳିଲେଣି ଆଉ ଭଲରେ ବଦଳିଲେଣି। ଆଉ ଯୋଉମାନେ ଉତ୍ପାତ ହଉଛନ୍ତି ମୋ ଅଣ୍ଡ୍ରା ଭଳିଆ, ସେମାନଙ୍କ କଥା ପାଇଁ ମୁଁ କହିବାକୁ ଚାହୁଁନି। ଛାଡ଼, ସେମାନଙ୍କ କଥା ନ କହିବା ଏକା ଭଲ। ଆଜ୍ଞା ଏମିତି ଗୋଟେ ବାହାଘର ଦେଖିଲି ସତରେ ଆଜ୍ଞା ମୋର ଆତ୍ମା ତୃପ୍ତି, ମନ ପୁରା ଶାନ୍ତି ହେଇଗଲା। ଆପଣଙ୍କୁ ବି ଖୁସି ଲାଗିବ, କ'ଣ ପାଇଁ କହିଲେ, ଯେତେବେଳେ ଆମ ପରମ୍ପରା ସଂସ୍କୃତିକୁ ବାଦ ଦେଇକି ଆଜିକାଲିର ପିଲାମାନେ ତାଙ୍କେ କହୁଛନ୍ତି ଆମେ ପୁରା ଅପଡେଟ୍। ବାପା ଏମିତି ଅପଡେଟ୍ ଯେ ମୋ ଅଣ୍ଡ୍ରା ଯେମିତି ନାଳିରେ ପଡ଼ୁଛି ସେମିତି କାଦୁଆରେ ପଡ଼ୁଛନ୍ତି। ଛାଡ଼ନ୍ତୁ ଆଜ୍ଞା, କିନ୍ତୁ ୟା ପରେ ବି ଯଦି ଏଜୁକେଟେଡ୍ ହେଇକି ବି ସେମାନେ ପୁରୁଣା କଥାକୁ ପୁରୁଣା ପରମ୍ପରାକୁ ମାଡ଼ି ବସି ଧରିଛନ୍ତି ଆଉ ତା ଅନୁସାରେ ବାଟ ଚାଲିବେ ବୋଲି ନିଜ ଭିତରେ ପ୍ରମିସ୍ କରୁଛନ୍ତି, ତାଠୁ ବଡ଼ କଥା ଆଜ୍ଞା କିଛି ନାହିଁ। ଚାଲନ୍ତୁ ହେଡ଼ି କୁଆଡ଼େ ଆଣିବି, ବିଭାଘରକୁ ବା। ଆରେ ଆମର ଦୁଇ ଜଣ ଡାକ୍ତର ଡାକ୍ତରାଣୀ ବୁଝିପାରିଲେ, ପୁରୀରେ ତାଙ୍କେ ଦୁଇ ଜଣ ଡାକ୍ତର ଅଛନ୍ତି, ହେଲେ ସେମାନେ କେମିତି ନିଆରା ଢଙ୍ଗରେ ବିବାହ କରିବେ ତାଙ୍କ ମା କ'ଣ କହୁଛନ୍ତି ଫାର୍ଷ୍ଟ ଶୁଣନ୍ତୁ। ମୁଁ ଯେତେବେଳେ ଆନ୍ଥ୍ରୋପୋଲୋଜିରେ PhD କରୁଥିଲି, ସିମିଳିପାଳ ଜଙ୍ଗଲର ଗୋଟେ ଆଦିବାସୀ ଜନଜାତିର ଲୋକମାନଙ୍କ ଉପରେ, ସେତେବେଳେ ମୁଁ ସେମାନଙ୍କର ବାହାଘର ପ୍ରଣାଳୀ ଦେଖିକି ଅତ୍ୟଧିକ ଅନୁପ୍ରାଣିତ ହୋଇଥିଲି। ଏଠୁ ଯିବା ପୂର୍ବରୁ ମୋତେ କୁହାହେଇଥିଲା ଯେ ସେମାନେ ସଭ୍ୟତା ଜାଣିନାହାନ୍ତି, ଅତି ପ୍ରାଚୀନ ଜନଜାତିର ଲୋକ, କିନ୍ତୁ ମୋତେ ସେମାନଙ୍କୁ ଦେଖିଲା ପରେ ଲାଗିଲା ଯେ ଆମେ ବରଂ ଅସଭ୍ୟ, ସେମାନେ ସଭ୍ୟ। ବାହାଘରର ମାନେଟାକୁ ସେମାନେ ପ୍ରପର୍ଲି ବୁଝିଛନ୍ତି ଏବଂ ପରବର୍ତ୍ତୀ ଜୀବନରେ ସେଇଟାକୁ ସେମାନେ ମେଣ୍ଟେନ୍ କରନ୍ତି, ନିଭାନ୍ତି ବହୁତ ସୁନ୍ଦର ଭାବରେ। ତେଣୁ ମୁଁ ମୋ ସମୟରେ ବିନା ଯୌତୁକରେ ବାହାଘର ମୋର ହୋଇଥିଲା ଏବଂ ଅତି ସାଧାସିଧା ଭାବରେ ବାହାଘର ହୋଇଥିଲା, ଏବଂ ମୁଁ ଚାହିଁଥିଲି ଯେ ମୋ ଝିଅର ବାହାଘର ମଧ୍ୟ ସେମିତି ହିଁ ହେଉ। ଯାହା ହଉ ଆଜ୍ଞା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ଆପଣ ବାଣ୍ଟିଲେ, ଲୋକମାନଙ୍କ କହିବା କଥା ଆଉ ନିଜେ ରିଏଲାଇଜ୍ କରିବା କଥା ମାତ୍ର ବହୁତ ଡିଫରେନ୍ସ ଅଛି, ହେଲେ ଆପଣ ଯେଉଁଟା ଆଜି କଲେ ସେଇଟା ବଡ଼ ସର୍ଦ୍ଦା ଲାଗୁଛି। ଚାଲୁନାହାନ୍ତି ଟିକେ ଦେଖିବା ଆଙ୍କ ବାହାଘର କେମିତି କରୁଛନ୍ତି। ଏଠି କାର ନାହିଁ ବା, ବାପା ଅଡି ମର୍ସିଡିସ୍ ଜାଗୁଆର ଫେରାରି କେତେ ପ୍ରକାର ଯେ ପାଲା ଗାଡ଼ି କରୁଛନ୍ତି ଦେଖି ଖାଲି ଆଖି ଚକମକ ହେଇଯାଉଛି, ହେଲେ ଏଠି ନାହିଁ ବା। ଏଠି ଡାକ୍ତରବାବୁ ଆଇଛନ୍ତି ପାନିଙ୍କିରେ ନେଇକି ଯିବା ପାଇଁ ତାଙ୍କର ସତରାଣୀକୁ। କ'ଣ କହୁଛନ୍ତି ଟିକେ ଶୁଣୁନାହାନ୍ତି, ମାନେ ଆମ ଡାକ୍ତରାଣୀ? ଏଇଟା ଆମର ନିଜସ୍ୱ ପସନ୍ଦ ଏବଂ ନିଜସ୍ୱ ରୁଚି ଥିଲା କି ଆମେ ଆମର ପାରମ୍ପରିକ ଶୈଳୀରେ, ଆମେ ଯେହେତୁ ଉଭୟ ଓଡ଼ିଆ ଲୋକ, ଆମେ ବାହା ହେବା ଚକ୍କରରେ ଭୁଲିଯିବାନି କି ଆମେ ଓଡ଼ିଆ ବୋଲି। ମୁଁ DJ ଫର୍ରେ କିମ୍ବା କୌଣସି ଯେଉଁ ଯେତେ ପ୍ରକାର ଆଧୁନିକ ଇଏ ଏଣ୍ଟ୍ରି କରିଚାଲିଛି ଆମର ବାହାଘର ରୀତିରେ, ମୁଁ ତା'ର ଫର୍ରେ ନୁହେଁ କି ବଜେଟ୍ ନାହିଁ ତ ବାହାଘର, ବାପାଟେ କାଲି ଭାବିବ କି ମୋର ପଇସା ନାହିଁ ତ ମୁଁ ଝିଅ ବାହାଘର କରିପାରିବିନି, ସେଇଟା ହେବା ଉଚିତ ନୁହେଁ। ବଢ଼ିଆ କଥା ଆଜ୍ଞା, ସତରେ ଆପଣ ପାଠରେ ଯେମିତି ବୁଦ୍ଧିଆ ସାଠରେ ବି ସେମିତି ବୁଦ୍ଧିଆ, କିନ୍ତୁ କୁହନ୍ତୁ ତ ଆଜିକାଲି ପିଲାମାନେ ଯଦି ଟିକା ପାଠ ପଢ଼ି ଭୁବନେଶ୍ୱର ମାର୍କେଟ୍ ବୁଲି ଯାଉଛନ୍ତି ତାଙ୍କେ କହୁଛନ୍ତି ଏମିତି ବାହାଘର ହେଇପାରେନି, ଏମିତିଆ କର ସେମିତିଆ କର ସେମିତିଆ କର, DJ କର ଇଏ କର ସିଏ କର। ମ୍ୟାଡ଼ାମ୍ ଠିକ୍ କଥା କହିଲେ, DJ ତାଙ୍କୁ ପସନ୍ଦ ନାହିଁ, କ'ଣ ପାଇଁ ସେ ଜାଣିଛନ୍ତି DJ କାହା ପାଇଁ କେତିକି ହାନିକାରକ, ଆଉ ସେଥିରେ ଖାଲି ଶବ୍ଦ ପ୍ରଦୂଷଣ ହୁଏ ଆଜ୍ଞା। ବାହାଘରରେ କିଛି ନାମ ନିଶାନ ତା ଦେହରେ ନଥାଏ, ନିଜ ସୋକୁ ମେଣ୍ଟେନ୍ କରିବା ପାଇଁ ଲୋକମାନେ କାହାକୁ ବି ଖାଲିରେ ପକେଇ ଦିଅନ୍ତି, ହେଲେ ମ୍ୟାଡ଼ାମ୍ କେତେ ବୁଦ୍ଧିଆ କାମ କରିଛନ୍ତି, ନିଜ ବାହାଘରରେ କେତେ ମନାମାନଙ୍କୁ ଡାକିଛନ୍ତି, ପଣ୍ଡିତମାନଙ୍କୁ ଡାକିଛନ୍ତି, ଦେଖୁନାହାନ୍ତି। ବିଭାଘର ଆଜ୍ଞା, ୟାଠୁ ଆହୁରି ଗୋଟେ ସୁନ୍ଦରିଆ ବିଭାଘର ଦେଖିଏ। ଆଜିକାଲି ଯେତେବେଳେ ଅଣ୍ଡ୍ରା କହୁଛି ଆଉ ମୋ ମାଇଗିଣା ପିଲା ଚୁଟି ଷ୍ଟ୍ରେଟନିଂ କରିଥିବ, ଏମିତି ପୁରା ଟିକେ ଦାମୀ ଚଷମା ନଷମା ନଗେଇଥିବ, ଆଉ ଗୋଟେ ମୋ ଗାଡ଼ି ଫାଡ଼ି ଧରିକି ଆଇଥିବ, ଆଉ ମାଇଗିଣା ପିଲା ଭାବୁଥିବ ମୋ ଅଣ୍ଡ୍ରା ପୁରା ଆଣିଲେ ଅଲଗା ପ୍ରକାର ଟଙ୍କା ରୋଜଗାର କରୁଥିବ, ହାଇଟ୍ ହେଇଥିବ ପୁରା ବାର୍ଲାଇଟ୍ ନେଖେ ଗୋରା ହେଇଥିବ, ଯେମିତି ରାସ୍ତାରେ ତିନି ଚାରି ଜଣ ଝିଅ ତାକୁ ଏମିତି ବୁଲିକି ଟର୍ନ କରିକି ଅନଉଥିବେ ପୁରା ମେହୁନା ଷ୍ଟାଇଲ୍ରେ, ସେମିତି ଅଣ୍ଡ୍ରା ମାଇଗିଣା ପିଲା ନହେଲେ ଆମେ ବିବାହ କରିବୁନି। ଭିତର ଗୁଣ ଆଜ୍ଞା ଯାଇଥାଉ, 4 ଦିନ ପରେ ପଛେ ଡିଭୋର୍ସ ହେଇଯାଉ, ଆଉ ଘରେ ଆସିକି ପଛେ
ଝଗଡ଼ା ହୁଅନ୍ତୁ, କିନ୍ତୁ ବିବାହଘରରେ ଓ ମାଇ ଗଡ୍ସ ପୁରା ଏମିତି ପ୍ରମିସ୍ କରିକି ସେ ଯେଉଁ ଫଟୋ ସୁଟ୍କୁ ଲଗେଇକି ସେ ଯେଉଁ ଭୋଜି ଭାତ ହେ ଭଗବାନ, କିନ୍ତୁ ନେକ୍ସଟ ଫ୍ୟୁଚର କ'ଣ ହବ ତାଙ୍କେ ଚିନ୍ତା କରୁନାହାନ୍ତି, କିନ୍ତୁ ଏଠି କେତେ ସୁନ୍ଦର ନିଆରା ବାହାଘର ହେଉଛି ନିଜେ ଦେଖନ୍ତୁ। ଆଜ୍ଞା, ଇଏ ହଉଛି ନୟାଗଡ଼ର ଘଟଣା, ଆଉ ଯିଏ ବର ସାଜିଛନ୍ତି ତାଙ୍କେ ହଉଛନ୍ତି ସୌମ୍ୟ ଭାଇନା, ଆଉ ଯିଏ କନ୍ୟା ସାଜିଛନ୍ତି ତାଙ୍କେ ହଉଛନ୍ତି ଶୁଭଶ୍ରୀ ମ୍ୟାଡ଼ମ। ଆଉ ଦୁଇ ଜଣ ଯାକ ଆଜ୍ଞା ପାଠ ବି ପଢ଼ିଛନ୍ତି, ବିଭାଘର ବି ହଉଛି। ଆପଣ କହିବେ ହଁ ପୂର୍ବରୁ ବି ତ ଆପଣ ଦେଖେଇଲେ ବିଭାଘର ହଉଛି ଶାନ୍ତିପୂର୍ଣ୍ଣ ଭାବରେ ହଉଛି, ଏଠାରେ କିଅଣ ଅଲଗା? ଆଜ୍ଞା ଏଇଆ ଅଲଗା, ଆଉ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କିଅଣ କହୁଥିଲି, ଆଜିକାଲି ପିଲାମାନେ ସବୁ ପୁରା ହାଇ ଫାଇ ଖୋଜୁଛନ୍ତି, ସବୁ ତାଙ୍କୁ ଅପଡେଟ୍ ଭର୍ସନ୍ ଦରକାର, ସବୁ ଚିକି ଚିକିଆ ଦରକାର, କିନ୍ତୁ ଆଙ୍କେ ଦୁଇ ଜଣ ଯାକ ଦିବ୍ୟାଙ୍ଗ, ଆଉ ଦୁଇ ଜଣ ଯାକ ଦିବ୍ୟାଙ୍ଗ ହେଇ ମଧ୍ୟ କଲେଜ ଲାଇଫରୁ ଦୁଇ ଜଣକୁ ପସନ୍ଦ କରିଛନ୍ତି, ଆଉ ତାଙ୍କ ଫ୍ୟାମିଲି ସ୍ୱୀକୃତିରେ ଆଜି ତାଙ୍କେ ବିବାହ କରୁଛନ୍ତି। ଶୁଣନ୍ତୁ ତାଙ୍କ ମା କ'ଣ କହୁଛନ୍ତି। ଆମେ ଯେତେବେଳେ ସେ ଛୋଟବେଳୁ ଆମେ ଜାଣିଥିଲେ ଯେ ସିଏ ପିଲା ସଂସାର କରିବେ ବୋଲି, କିନ୍ତୁ ଯାହା ହଉ ଆଜି ଦୁଃଖ ତ ଲାଗୁଛି ଫେର୍ ବି ସୁଖ ଲାଗୁଛି, ସେ ପିଲା ଆଜି ସଂସାର ବାନ୍ଧୁଛନ୍ତି। ଆମେ ନୟାଗଡ଼ର କୋସ୍କା ଅଞ୍ଚଳରେ ସେ ଗୋଟେ ଦିବ୍ୟାଙ୍ଗ ପିଲାକୁ ବାହା ଦେଇଛୁ, କାରଣ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ସେମାନେ ଭଲରେ ସଂସାର କରିବେ ସେ ଉଦ୍ଦେଶ୍ୟରେ। ଜଗନ୍ନାଥ କରନ୍ତୁ ଏମାନେ ଦୁଇ ଜଣ ଯାକ ଲାଇଫ୍ ଟାଇମ୍ ଏମିତି ଖୁସିରେ ଶାନ୍ତିରେ ଥାଆନ୍ତୁ। ଯେତେବେଳେ ଏମାନେ ଦୁଇ ଜଣଙ୍କର କନ୍ଭରସେସନ୍ ମୁଁ ଦେଖୁଛି, ମୋତେ ଆଜ୍ଞା ସତରେ ନିଜକୁ ଖୁସି ଲାଗୁଛି, ଭଲ ବି ଗୋଟେ ପ୍ରକାର ହେଇଛି। ଏମାନେ ଦୁଇ ଜଣଙ୍କର କଥା ବୁଝିପାରିବେ, ଆଉ ଦୁଇ ଜଣ ଯାକ ଶାନ୍ତିରେ ରହିବେ। ହଉ ଆଜ୍ଞା, ମୁଁ ଭାବୁଛି ମୋତେ କିଅଣ ପାଇଁ ଏମିତି ଅଣ୍ଡା ମିଳିଲା ଯେ ମଦ ପିଇକି ନାଳିରେ ପଡ଼ୁଛି। ହଉ ଛାଡ଼ ଭାଇ, ମୋ କଥା ଇଗ୍ନୋର।